ଭଦ୍ରକ ଜିଲ୍ଲାର ହେବାର 27 ବର୍ଷ ପୁରିକଲା। ରାଜ୍ୟର ଗୋଟିଏ ସରକାର ଦୀର୍ଘ 21 ବର୍ଷ ହେଲା ଶାସନ କରୁଛି। ଗତ 21 ବର୍ଷ ମଧ୍ୟରେ ଏହି ସରକାରକୁ ବିପୁଳ ସମର୍ଥନ ଦେଇଛନ୍ତି ଭଦ୍ରକ ଜିଲ୍ଲାବାସୀ। ହେଲେ ବଦଳୁନି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭାଗ୍ୟ। ସ୍ୱାସ୍ଥ୍ୟ ସେବା ଭଳି ସର୍ବନିମ୍ନ ମୌଳିକ ସେବାକୁ ସରକାର ଯେତିକି ଗୁରୁତ୍ୱ ଦେବା କଥା ଦେଇନାହାନ୍ତି। ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ନିଜ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଠି ଭଲ ନାହିଁ ସେଠି ରୋଗୀକୁ ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ମିଳିବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ମହଲ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ବିଶେଷଜ୍ଞଙ୍କ ପଦ ସଂଖ୍ୟା 76 ଅଛନ୍ତି 30 ଅର୍ଥାତ୍ ଅଧାରୁ ଅଧିକ ନାହାନ୍ତି। ଏ ସବୁ ବାଦ 30 LTRMO ଡାକ୍ତର ପଦ ଖାଲି ପଡିଛି। ଯେ ଗରିବ ଲୋକ ଗାଁ ଗଣ୍ଡାରୁ ଆସିବ ଯାହାର ଆପେଣ୍ଡିସାଇଟିସ୍ ହେଇଛି, ଷ୍ଟ୍ରାଙ୍ଗୁଲେଟର ହାର୍ନିଆ ହେଇଛି, ଇମିଡିଏଟ୍ ଅପରେସନ୍ ଦରକାର, କେଉଁଠିକି ସେ ଯିବ? ଗରିବ ଲୋକ କ'ଣ ନର୍ସିଂହୋମ୍ ଯିବ? ବର୍ତ୍ତମାନ ଅପରେସନ୍ ଥିଏଟର ଆରମ୍ଭ କରିବା ନିହାତି ଦରକାର। ଏକ ଦ୍ୱିତୀୟ କଥା ହେଉଛି ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରାଯାଉ ଯେତେଦୂର ସମ୍ଭବ। ପାରାମେଡ଼ିକାଲ ଷ୍ଟାଫ୍ ଗୁଡ଼ିକ ସମସ୍ତେ ରଖନ୍ତୁ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପ୍ୟାଥୋଲୋଜି ଇନ୍ଭେଷ୍ଟିଗେସନ୍, କୌଣସି ଅସୁବିଧା ହେବ ନାହିଁ। ଆମେ ଦାବି ରଖୁଛୁ ୟା ପାଇଁ ଗୋଟେ ଉଚ୍ଚସ୍ତରୀୟ ଗୋଟେ କମିଟି କରାଯାଉ ଆମର ମେଡ଼ିକାଲ ତରଫରୁ। ନହେଲେ ସେମାନେ ଡକ୍ଟର ମାନେ କ'ଣ କରୁଛନ୍ତି ନା, ଯାଇକି ପ୍ରାଇଭେଟ କ୍ଲିନିକରେ ଯେଉଁ ଦେଖୁଛନ୍ତି ତାକୁ ବନ୍ଦ କରାଯାଉ, କାହିଁକିନା ଏଠି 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 ଥାଇତେ ଥାଇତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ ପାଇଁ ଯାଇକି ଅନ୍ୟ ଜାଗାରେ ସେମାନେ ଦେଖିବେ? ସେମାନେ କିଛି ଅର୍ଥର ପ୍ରଲୋଭନ ପାଇଁ ସେମାନେ ଯାଇକି ଅଦର ଏଠି ଦେଖୁଛନ୍ତି, ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆମେ ସିଡିଏମ୍ ସାର୍ଙ୍କୁ ଆମେ ଅବଗତ କରାଇବୁ ଏ ବିଷୟରେ। ଏଇ ଧର ପେସେଣ୍ଟ ଗୋଟେ ସିରିୟସ୍ ଅଛି, ଗୋଟେ ଆଡମିସନ୍ କରିବା ପାଇଁ ନେଇକି ଆସିଲା ବେଳକୁ ସେଠି ଯାଅ ଏଠି ଯାଅ ସେ ପଚାରିବେ ସେଠି ଯାଅ, ଆମେ ଯେଉଁଠୁ ଇଏ କରିବା କଥା ଶୀଘ୍ର କାମଟା ହେବ ସେ ଆଉ ଶୀଘ୍ର ହେଇପାରୁନି, ସମୟ ବହୁତ ଇଏ ହେଇଯାଉଛି, ସେତେବେଳେ ପେସେଣ୍ଟ ସିରିୟସ୍ ହେଇଯାଉଛନ୍ତି। ସେହିପରି ମୁଖ୍ୟ ଚିକିତ୍ସାଳୟ ପରିସରରେ ସବୁବେଳେ ଗହଳି, ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଛି କିନ୍ତୁ ପରୀକ୍ଷାଗାରର ଟେକ୍ନିସିଆନ କର୍ମଚାରୀ ବା ଡାକ୍ତରଙ୍କ ସଂଖ୍ୟା ବଢୁନି। 17 ବର୍ଷ ତଳେ ଯେତିକି ପଦକୁ ମଞ୍ଜୁରୀ ମିଳିଥିଲା ସେତିକି ପଦରେ କର୍ମଚାରୀ ନାହାନ୍ତି। ରୋଗୀମାନେ ଘରୋଇ ଅଲ୍ଟ୍ରାସାଉଣ୍ଡ ଉପରେ ନିର୍ଭୟ କରୁଛନ୍ତି। ଡାୟାଲିସିସ୍ ସେବା କଥା କହିଲେ ରୋଗୀଙ୍କ ଠାରୁ ବଳିଯାଉଛି ଅପେକ୍ଷାର ଯନ୍ତ୍ରଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ପ୍ରକାର ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଠି ସର୍ଜରୀର ଓଟି ନାହିଁ କି ଅର୍ଥୋପେଡ଼ିକର ଓଟି ନାହିଁ, ଯେଉଁମାନେ ଅପରେସନ୍ ହେବାକୁ ଆସୁଛନ୍ତି ତାକୁ ଅଲଗା ଆଡ଼କୁ ରେଫର କରାହେଉଛି, ଗାଇନିକ ଅବସ୍ଥା କହିହେବନି। ଏବଂ ଆମ ଜିଲ୍ଲାରେ 7 CIC 50 PAC ଏହାଦ୍ୱାରା ବୋଧେ 25 ଭାଗ ଡାକ୍ତରଖାନାର ଡାକ୍ତର ଥିବେ, 75 ଭାଗ ଡାକ୍ତରଖାନା ଯେଉଁ ପେରିଫେରି ଅଛି ସେଥିରେ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ପୋଷ୍ଟିଂ ହେଇଛନ୍ତି ବିଭିନ୍ନ ଫେରିଫେରିରେ ସେମାନେ ଆଦୌ ଡାକ୍ତରଖାନା ଯାଉନାହାନ୍ତି, ଭଦ୍ରକ ରହିକି ପ୍ରାକ୍ଟିସ୍ କରୁଛନ୍ତି। ଆମର ଟୋଟାଲ CSC PSC ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ UPSC ମିଶିକି 63 ହସ୍ପିଟାଲ ଅଛି, 63 ଇନଷ୍ଟିଚ୍ୟୁସନ୍ 63। ଆମର ଟୋଟାଲ ଡାକ୍ତର ପୋଷ୍ଟ ଅଛି 215, ଆଉ ସେଠି ଅଛନ୍ତି 225। ସର୍ଜରୀ OTଟାକୁ ଆମେ ଯେହେତୁ ସର୍ଜରୀ ଯେଉଁଠି ଚାଲୁଥିଲା ଟ୍ରମା ସେଣ୍ଟର ସେଇଟା ଆମେ କୋଭିଡ଼ ହସ୍ପିଟାଲ କରିଥିଲୁ, ଯେହେତୁ ବହୁତ କୋଭିଡ ପେସେଣ୍ଟ ଥିଲେ ଆମେ ଯେଉଁଠି ଆମେ କରିଥିଲୁ ସେଠି ଜାଗା ହେଲାନି, ତେଣୁ ଆମେ ବାଧ୍ୟ ହୋଇ ସେତେବେଳେ ଘୁଞ୍ଚାଇଥିଲୁ। ବର୍ତ୍ତମାନ ଯେହେତୁ ପେସେଣ୍ଟ କମିଗଲେଣି, ଆଉ ଏଇ ଅଳ୍ପ ଦିନ ଭିତରେ ଆମେ ତାକୁ ପୁଣି କାର୍ଯ୍ୟକ୍ଷମ ହେବ, ସେଠି ସର୍ଜରୀ OT ସବୁ ଚାଲିବ। କେବେ ଏହି ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ବର୍ଷ ହେବ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହିପରି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।